ନିହାତି ଭାବେ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ମୋତେ ଲାଗେ ଯେ ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜିଂ ଡେ। ଆଜି ମଧ୍ୟ ସେମିତି ଗୋଟେ ଦିନ, ଡେଲିଭରି ବୟ ପରେ ଉଦଣ୍ଡି ସୀତା, ଏଇଟା ସେଇଟା ଥିଲା ଡେଲିଭରି ବୟମାନଙ୍କୁ ନେଇ, ଏଇଟା ଚାଷୀମାନଙ୍କୁ ନେଇକି। ପ୍ରକୃତରେ କହିବାକୁ ଗଲେ ଗୋଟେ ଚାଷୀଟେ କେତେ କଷ୍ଟ ପାଏ, ଆଉ ଗୋଟେ ଚାଷୀଟେ କାହିଁକି ଆତ୍ମହତ୍ୟା କରେ, ଗୋଟେ ଚାଷୀର ପ୍ରକୃତ କଷ୍ଟ କ'ଣ, ପ୍ରତ୍ୟେକଟି ମୁମେଣ୍ଟରେ। ଯେତେବେଳେ କୋଭିଡ଼ ଟାଇମ୍ ଥିଲା, ସେତେବେଳେ ମୁଁ ଯାଇଥିଲି, ମୋ ଗାଁକୁ ଯାଇଥିଲି। ମୋ ଗାଁ ହେଉଛି ଜାର୍କା ମୁରାରୀପୁର, ସେଠି ଚାଷୀମାନଙ୍କ ସହିତ ଭେଟିଥିଲି। ପ୍ରକୃତରେ ସେମାନେ କେତେ କଷ୍ଟରେ ରହୁଛନ୍ତି ସେ ବାବଦରେ ମୁଁ ଜାଣିବାକୁ ପାଇଥିଲି। ଆଉ ଜଣେ ଭାଇ ଅଛନ୍ତି, ସଚିନ ଭାଇ, ସିଏ ପ୍ରକୃତ କଥା କହିଥିଲେ ଯେ ଯେତେବେଳେ ଲୋନ୍ ହୁଏ ଗୋଟେ ଚାଷୀ ପାଖକୁ ଆସିଲା ବେଳକୁ ସେଇଟା କେତେ ପରସେଣ୍ଟେଜ୍ କଟିକି ଆସେ, ଆଉ ଯେତେବେଳେ ଗୋଟେ ଚାଷୀଟେ କାହିଁକି ଆତ୍ମହତ୍ୟା କରେ, ଆଉ ସେଠି ରାଜନୈତିକ ସନ୍ଧି କ'ଣ କ'ଣ ସବୁ ଥାଏ, ସେ ସବୁକୁ ନେଇ ଏ କାହାଣୀ ଉଦଣ୍ଡି ସୀତା, ଆଉ ଯେଉଁ ମାଧ୍ୟମରେ ଆମେ ପ୍ରେଜେଣ୍ଟ କରିଛୁ କି ପ୍ରକୃତରେ ଗୋଟେ ଚାଷୀ କେତେବେଳେ କାହିଁକି କଷ୍ଟ ପାଏ ଆଉ ତାର ନିରାକରଣ ସବୁ କେମିତି ହେଇପାରେ। ଏ ସିନେମା ରିମେକ୍ ନୁହଁ, ଏ ସିନେମାର କେବଳ ଟାଇଟେଲ୍ଟା ହିଁ ପୁରୁଣା ଟାଇଟେଲ୍ ସହିତ ସମାନ ଅଛି, ବଟ୍ କାହାଣୀ ସମ୍ପୂର୍ଣ୍ଣ ନୂଆ। ଏ କାହାଣୀ ହେଉଛି ଚାଷୀ ଆତ୍ମହତ୍ୟା ଉପରେ, ସେ କାହାଣୀ ଗୋଟେ ଡିଫରେଣ୍ଟ କାହାଣୀ ଥିଲା। ଏ କାହାଣୀ ହେଉଛି ନିଚ୍ଛକ ସତ୍ୟ କଥା ଚାଷୀମାନଙ୍କ ଲାଇଫ୍କୁ ନେଇକି। ଚ୍ୟାଲେଞ୍ଜ ତ ମୋ ପାଇଁ ବି ଥିଲା, କାହିଁକିନା ପ୍ରଥମ ଜିନିଷ ପୁରୁଣା ଟାଇଟେଲ୍କୁ ନେଇକି ନୂଆରେ ଲୋକମାନଙ୍କୁ ପାଖରେ ପହଞ୍ଚାଇବା। ତାପରେ ଦେବଯାନୀ ତାଙ୍କ କମିଟମେଣ୍ଟ ହିସାବରେ କଥା ଦେଇଥିଲେ ଯେ ସିନେମାକୁ ସମ୍ପୂର୍ଣ୍ଣ ସମୟ ଦେବେ, ଆଉ ଦେଇଥିଲେ ମଧ୍ୟ, ଆଉ ଦେଇକି କମ୍ପ୍ଲିଟଲି ୱାର୍କସପ୍ ହେଉ, ସିନେମା ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ସମୟ ଦେଇକି ବହୁତ ଭଲ ଆଉଟପୁଟ୍ ବାହାରିଛି। କାହିଁକିନା ଏତେ ସୁନ୍ଦର ଅଭିନୟ ମୁଁ ବି କେବେ ଏକ୍ସପେକ୍ଟ କରିନଥିଲି ସେ ଏତେ ସୁନ୍ଦର ଅଭିନୟ କରିବେ ବୋଲି, ବଟ୍ ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ଭଲ କରିଛନ୍ତି। ଆଉ ସିନେମାର କାହାଣୀ ନିହାତି ଭାବେ ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଥ୍ୟାଙ୍କ ୟୁ।